ସୁନା କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ। ଏବଂ ସୁନା ଯେଉଁ ଘରେ ରଖିଛନ୍ତି, ଘରେ ରଖିଥିବା ସୁନା ଲାଲ କପଡ଼ା କିମ୍ବା ହଳଦିଆ କପଡ଼ାରେ ବାନ୍ଧିକି ରଖନ୍ତୁ, ତାଦ୍ୱାରା ସୁନା ବୃଦ୍ଧି ହେଇଥାଏ। ଏହା ପାଳନ କଲେ ମଙ୍ଗଳ। ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆପଣଙ୍କ ଘରେ ଯେକୌଣସି ଠାକୁର ପୂଜା ଆପଣ କରନ୍ତୁ, ସତ୍ୟନାରାୟଣ ପାଲା କରନ୍ତୁ, ଶନିଶ୍ଚଳ ମେଳା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ବନ୍ଦାପନା କରନ୍ତୁ, ବ୍ରତ ଯାଗ ଯାହା କରନ୍ତୁ, ଆପଣ କଳସଟିଏ ନିଶ୍ଚିତ ବ୍ରାହ୍ମଣ ଗୋସାଇଁ ବସେଇବେ ନା ଆପଣଙ୍କ ଘରେ। ଯୋଉ କଳସ ବସେଇବେ, ଏ ପୂଜା ସରିବା ପରେ ଏ କଳସର ପାଣିକୁ ଚାରି ପ୍ରକାରରେ ଛିଞ୍ଚାଯାଏ। ଚାରି ପ୍ରକାରରେ ଛିଞ୍ଚିଲେ ଚାରି ପ୍ରକାର ମଙ୍ଗଳ ହେଇଥାଏ। କଣ? ପ୍ରଥମେ ଆମ୍ବ ପତ୍ରରେ ଯଦି ଏ ପାଣି ବୁଡ଼େଇକି ଆମେ ଘର ସାରା ଛିଞ୍ଚିବା, ତାହେଲେ ଘରେ ଥିବା ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଥାଏ। ଏବଂ ଏ ପାଣିକି ଯଦି ତୁଳସୀ ପତ୍ରରେ ବୁଡ଼େଇକି ଆମେ ତୁଳସୀ ପତ୍ରରେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟମାନେ ନିରୋଗୀ ହେଇଥାନ୍ତି। ଏବଂ ସେଇ କଳସର ପାଣିକି ଆମେ ଯଦି ଫୁଲରେ ବୁଡ଼େଇକି ଫୁଲରେ ଚାରିଆଡ଼କୁ ଛିଞ୍ଚିବା, ପରିବାରରେ ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ, ସହାନୁଭୂତି, ଭଲ ପାଇବା ବଢ଼ିଥାଏ। ଏବଂ ଯଦି ଦୁବରେ ସେ ପାଣିକି ଏମିତି କରିକି ଚାରିଆଡ଼େ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୋଟ ଛୁଆମାନଙ୍କର ବୁଦ୍ଧିର ବିକାଶ ହେଇଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହବ। ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ଅନୁଭୂତି ଯୋଗମାଳା ବହିରୁ ଗୋଟିଏ କଥା କହୁଛି, ମନେ ରଖିବେ। ବହିଟା ନା ଅନୁଭୂତି ଯୋଗମାଳା। କଣ ଆଜିକାଲି ବହୁତ ପୁଅମାନଙ୍କର, ଝିଅମାନଙ୍କର, ପୁରୁଷମାନଙ୍କର, ସ୍ତ୍ରୀମାନଙ୍କର ଦେଖିବେ ଗୁଡ଼ାଏ ଭାତୁଡ଼ି ହଉଛି। ଭାତୁଡ଼ି ଏଠି ଗୋଟେ, ଏଠି ଗୋଟେ, ମୁହଁରେ ଗୋଟେ, ବେକରେ ମେଞ୍ଚେ ଭାତୁଡ଼ି ହଉଛି। ଗୋଟେ ସୁନ୍ଦର ଉପାୟଟିଏ କହୁଛି, ମନେ ରଖିବେ। କିଛି ସୁଜୁନା ଗଛର ଛାଲି ନେଇ ଆସିବେ। ସୁଜୁନା ଗଛର ଛାଲି, ଏ ଛାଲିକି ଛେଚି ଦେବେ, ତା ସାଙ୍ଗରେ ଟିକେ ଲୁଣ ମିଶେଇ ଦେବେ। ସୁଜୁନା ଛାଲିର ରସରେ କିଛି ଲୁଣ ମିଶେଇ ଦେବେ ଏବଂ ଏ ଲୁଣକୁ ଗୋଳେଇ ଦେବେ, ସେ ଛାଲିରେ, ଛାଲି ରସରେ ଗୋଳେଇ ଦେବେ। ଗୋଳେଇ ସାରି ଦିନକୁ 2 ଥର କିମ୍ବା 3 ଥର ସେ ଭାତୁଡ଼ି ଉପରେ ଖାଲି ଟୋପେ ଟୋପେ ଲଗେଇ ଦେବେ। ଠିକ ଗୋଟିଏ ମାସ, ତାପରେ ଦେଖିବେ ଦେହରେ ଗୋଟିଏ ବି ଭାତୁକୁଡ଼ି ଆଉ ନଥିବ। ଆଜିର ଅନୁଚିନ୍ତା। ଆଜିଠୁ ପ୍ରତ୍ୟେକ ଦିନ ମୁଁ ଗୋଟିଏ ରାଶିର କଥା କହିବି, ମନ ଦେଇକି ଶୁଣନ୍ତୁ। ଆଜି ପ୍ରଥମ ଆରମ୍ଭ କରୁଛି ମେଷ ରାଶି। ଯେତିକି ବାବୁମାନଙ୍କର ମେଷ ରାଶି ହେଇଥିବ, ମନେ ରଖିବେ, ମେଷ ରାଶି ଯୋଉ ବାବୁମାନଙ୍କର, ତାଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଯଦି ସେ ପିନ୍ଧିବେ, ଲାଲ ପଥର ପିନ୍ଧିବେ କିମ୍ବା ଧଳା ପଥର ପିନ୍ଧିବେ ଏବଂ ତାଙ୍କର ଦେବତା ହେଉଛନ୍ତି ହନୁମାନଜୀ ବା ବଜରଙ୍ଗବାଲି, ଜୟ ହନୁମାନ। ଇଏ ହେଉଛନ୍ତି ତାଙ୍କର ଅଧିଷ୍ଠାତ୍ରୀ ଦେବତା। ସବୁଠୁ ବଡ଼ ଜିନିଷ ହେଲା, ମେଷ ରାଶିର ବ୍ୟକ୍ତିମାନେ ପ୍ରତି ମଙ୍ଗଳବାର ଦିନ ଯଦି ଭୂମିରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରନ୍ତି, କାରଣ ମଙ୍ଗଳ ହେଉଛନ୍ତି ମେଷ ରାଶିର ଅଧିପତି, ମଙ୍ଗଳଙ୍କ ମା ହେଉଛନ୍ତି ପୃଥିବୀ ବା ଧରଣୀ। ଯଦି ମେଷ ରାଶିର ବାବୁମାନେ ଭୂମିରେ ମୁଣ୍ଡ ଲଗେଇକି ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ଅନେକ ଶୁଭ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହବ। ଆଜିର ଅନୁଚିନ୍ତା। ଅଧିକାଂଶ ପୁଅ ଝିଅମାନଙ୍କ ଦେହରେ ଧଳା ଦାଗ ବା ଧଳା ଛଉ ଦେଖାଯାଏ। ଆସ୍ତେ ଆସ୍ତେ ସେଗୁଡ଼ା ସବୁ ବଢ଼େ। ମନେ ରଖିବେ ଗୋଟିଏ କଥା, କପା ପତ୍ର, କପା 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 ପତ୍ରକୁ ଛେଚିବେ, ତା ରସକୁ ବାହାର କରିବେ, ଅଳ୍ପ ରସ ତାର ବାହାର କରିବେ। ଦି ଚାରିଟା ପତ୍ରକୁ ଛେଚି ଦେଇକି ରସ ବାହାର କରିବେ ଏବଂ ସେ ରସକୁ ସୂର୍ଯ୍ୟ ଉଦୟ ପୂର୍ବରୁ, ଏଇଟା ମନେ ରଖିବେ ନିହାତି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ରସକୁ ସବୁ ଛଉ, ଯୋଉଠି ଯୋଉଠି ଛଉ ହେଇଥିବ, ତାରି ଉପରେ ସବୁ ଲଗେଇଦେବେ। ଅଧଘଣ୍ଟାକ ପରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ଭଲ ଦେଶୀ ଗୁଆ ଘିଅ ତାକୁ ମାରିବେ ତା ଉପରେ। ଧୋଇ ସାରିକି ପୋଛିଦେବେ, ତାପରେ ଦେଶୀ ଗୁଆ ଘିଅ ମାରିବେ ଏବଂ ସେଇଦିନ ଠାରୁ ପ୍ରତ୍ୟେକ ଦିନ ଭାତରେ ଘିଅ ଖାଇବେ ଏବଂ ତେଲ ଜିନିଷ କମ୍ ଖାଇବେ। ତେଲ ଆଦୌ ନ ଖାଇ କେବଳ ଗୁଆ ଘିଅରେ ସବୁ ଜିନିଷ ଖାଇଲେ ହେବ। ଗୋଟିଏ ମାସ, ତା ପର ମାସଠୁ ଛାଡ଼ି ଯାଇଥିବ। ପାଳନ କଲେ ମଙ୍ଗଳ ହେବ।